ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 120 ଜଣ ଗ୍ରାମବାସୀଙ୍କ ମଧ୍ୟରୁ 49 ଜଣଙ୍କର ମୃତ୍ୟୁ, 47 ଜଣ ନିଖୋଜ। ସାମ୍ନାକୁ ଆସିଲା ଭୟାବହ ଦୃଶ୍ୟ। ଗତ କିଛି ଦିନ ହେବ ମହାରାଷ୍ଟ୍ରର ପ୍ରବଳ ବର୍ଷା ହେତୁ ଅନେକ ସ୍ଥାନ ପାଣିରେ ବୁଡ଼ିଯାଇଛି ଏବଂ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 136 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ଯୋଗୁଁ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ରାଇଗଡ଼ ଜିଲ୍ଲାର ତାଲି ଗ୍ରାମର ଦେଖିବାକୁ ମିଳିଛି। ଏହି ଗାଁର ମୋଟ ଜନସଂଖ୍ୟା 120 ଥିଲାବେଳେ ସେଥିମଧ୍ୟରୁ 49 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 47 ଜଣ ନିଖୋଜ ଅଛନ୍ତି। ସେହିପରି 12 ଜଣ ଆହତ ହୋଇଥିବା କୁହାଯାଇଛି। ଗୁରୁବାର ସନ୍ଧ୍ୟାରେ ରାଇଗଡ଼ରେ ତାଲିଆରେ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିଲା। ଗାଁର ଲୋକମାନେ କହିଛନ୍ତି ଯେ ସରକାର ଓ ପ୍ରଶାସନ ଦ୍ୱାରା ବିପର୍ଯ୍ୟୟ ବିଷୟରେ ଆମକୁ କୌଣସି ପ୍ରକାରର ସଚେତନ କରାଯାଇନଥିଲା। ଗ୍ରାମବାସୀ କହିଛନ୍ତି ଯେ ଦୁର୍ଘଟଣା ସମୟରେ ଗାଁରେ 120 ଜଣ ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ସବୁକିଛି ଶେଷ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ପ୍ରଶାସନ ତରଫରୁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇନଥିଲା। ତେବେ ବର୍ଷା ଛାଡ଼ିବା ପରେ ସେମାନେ ଗାଁକୁ ଚାଲି ଆସିଥିଲେ ଆଉ ଏହି ସମୟରେ ବିରାଟ ପଥର ଧସି ଆସିଥିଲା। ତେବେ ବର୍ଷା ପରେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ଚେତାବନୀ ଦିଆଯାଇନଥିଲା। ରାଇଗଡ଼ରେ ତାଲିଏ ଗ୍ରାମ ପରି ରତ୍ନଗିରିର ସତାରରେ ବନ୍ୟା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ଏହା ସହିତ କେନ୍ଦ୍ର ସରକାର ମୃତକଙ୍କ ସମ୍ପର୍କକୁ 2 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିପାରିବା ଗୋଟିଏ ଗାଁରୁ 49 ଜଣଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ବହୁତ ସ୍ତବ୍ଧ ହୋଇଯିବା କଥା। କାରଣ ଗାଁ ହିଁ ଶେଷ ହୋଇଯିବା କଥା, କାରଣ ସବୁକିଛି ଶେଷ ହୋଇଯାଇଛି ଯେଉଁଟା ଗାଁ ଲୋକ ବର୍ତ୍ତମାନ କହିଛନ୍ତି। ନିଶ୍ଚିତ ଭାବରେ ବି ଠିକ୍ କଥା ପ୍ରଶାସନ ତରଫରୁ କୁହାଯାଉଛି ଯେ କୌଣସି ଡିକ୍ଲାରେସନ୍ କରାଯାଇନଥିଲା, କେବଳ ତାଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ବର୍ଷା ଛାଡ଼ିବା ସମୟରେ ଯେତେବେଳେ ଗାଁ ଲୋକମାନେ ଦେଖିବା ପାଇଁ ପଳାଇ ଆସିଥିଲେ କ'ଣ ଅବସ୍ଥା ହୋଇଛି, ସେତେବେଳେ ହିଁ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ଏମିତି ଦୁର୍ଘଟଣା ହିଁ ଘଟିଛି, 49 ଜଣଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ତ ଯେତେବେଳେ ବି ବର୍ଷା ବନ୍ୟା ହେଉଛି ଆପଣ କେବେ ବି ବାହାରକୁ ବାହାରନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ, ବହୁତ ସମୟ କିଛି ସମୟ ଛାଡ଼ିକି ହିଁ ଆସନ୍ତୁ, କାରଣ ବର୍ତ୍ତମାନ ବର୍ଷା ସିଜିନ୍, ବର୍ଷା ହିଁ ଲାଗି ରହିଛି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ରହୁଛି, ନମସ୍କାର।